ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମର ବାଲକୋନି ଠିଆ ହେଇଛନ୍ତି ରେଡ଼ି ହେଇକି। ଏଇ ଏଇ ବୁଲ, କ'ଣ କାହାକୁ ଲାଇନ୍ ମାରୁଥିଲ? ବେବି ମିସ୍। ବେବି ମିସ୍କୁ ଲାଇନ୍ ମାରୁଥିଲ? ସେ କୁକୁରକୁ ଲାଇନ୍ ମାରିଥିଲି, ମୁଁ ବେବି ମିସ୍କୁ ଲାଇନ୍ ମାରିଥିଲି। ବେବି ମିସ୍କୁ ଲାଇନ୍ ମାରୁଥିଲ? ହଁ। ତୁମେ ଲାଇନ୍ ମାରିବା ପାଇଁ ମୁଁ ଆଜି ଭିତରେ ଲାଇନ୍ ମାରିବନି ତ। ବେବି ମିସ୍, ଫେବି ମିସ୍ କ'ଣ? ପୁରୁଣା ହେଇଗଲାଣି। ନୂଆ ଦରକାର। ଲାଇନ୍ ମାରି ମାରି ବୋରିଂ ହେଇଗଲାଣି। ଆଉ କିଛି କହିବିନି। ହଁ, ପ୍ରଶ୍ନ ଉତ୍ତର ଦିଅ। ତାହା କ'ଣ ଯାହାର ଘର ସମୁଦ୍ରରେ, କିନ୍ତୁ ସେ ମଲା ପରେ ରହେ ଠାକୁର ଘରେ? ମଲା ପରେ? ହୁଁ। ଘର ସମୁଦ୍ରରେ? ହୁଁ, ତା ଘର ସମୁଦ୍ରରେ। ଯେତେ ଦିନ ବଞ୍ଚିଥିବ ସମୁଦ୍ରରେ ରହିବ, କିନ୍ତୁ ମଲା ପରେ ତା ଘର ଠାକୁର ଘରେ। ମାନେ ମଲା ପରେ ଆସି ରହେ ଠାକୁର ଘରେ। ଠାକୁର ଘରେ ପୂଜା ହୁଏ। ମୁଁ ତ ରହେ କହିଲି, ଆଉ ପୂଜା ହୁଏ କ'ଣ ହୁଏ ସେଟା କ'ଣ ମୁଁ ଜାଣିଛି? ଏ ଯୋଉ କ'ଣ? ଏ ଯୋଉ କ'ଣ? ଆଖିରେ ସୂର୍ଯ୍ୟ ପଡ଼ୁଛି ନା କ'ଣ? ନାଇଁ। ଖାଲି ଆଖି ମିଟି ମିଟି କରୁଛ। ଏଇଠି ସୂର୍ଯ୍ୟଟା ପୁରା ଲେଫ୍ଟ। ସୂର୍ଯ୍ୟକୁ ବାଡ଼େଇକି ବିଦା କରିଦେବ? ନା, ଥାଉ। ଶଙ୍ଖ ନୁହଁ ତ? ହୁଁ। ହୁଁ। ଶଙ୍ଖ? ହୁଁ। ଏବେ ଦ୍ୱିତୀୟ ପ୍ରଶ୍ନ। ସେ ଗୋଟିଏ ପାଣିର ପୋକ, କିନ୍ତୁ ଲୋକ ତାକୁ ମାଛ ପରି ଖାଆନ୍ତି। ସେ ଗୋଟିଏ ପାଣିର ପୋକଟେ, କିନ୍ତୁ ଲୋକ ତାକୁ ମାଛ ପରି ଖାଆନ୍ତି। ମାଛ ପରି ଖାଆନ୍ତି? ମାଛ ପରି ଖାଆନ୍ତି। ଖାଆନ୍ତି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହୁଁ ହୁଁ। ଚିଙ୍ଗୁଡ଼ି ତ? ହଁ ବା, ପାଣିର ପୋକଟା ସେ ଗୋଟେ, ତାକୁ ମାଛ କରି ଖାଆନ୍ତି। ହଉ। ତମକୁ କୋଉ ମାଛ ଭଲ ଲାଗେ? ଚିଙ୍ଗୁଡ଼ି ଭଲ ଲାଗେ? ମତେ ବିନା ପିଆଜ ରସୁଣ ଯୋଉ ମାଛ। କେରାଣ୍ଡି ଭଲ ଲାଗେ ନା ଆନ୍ଧ୍ରା ମାଛ ଭଲ ଲାଗେ ନା ମଟନ୍ ଭଲ ଲାଗେ ନା ଚିକେନ୍ ଭଲ ଲାଗେ ନା ଏଗ୍ ଭଲ ଲାଗେ? ସବୁ ଭଲ ଲାଗେ, ସାଧାରେ ଭଲ ଲାଗେ ଆଉ। ସାଧାରେ ମାନେ ବିନା ପିଆଜ ରସୁଣ? ହୁଁ। ଦର୍ଶକମାନେ, ଆପଣମାନେ ଯଦି କିଏ ଅଛନ୍ତି ଏଇଭଳିଆ ଲୋକ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ନେକ୍ସଟ ପ୍ରଶ୍ନ। ଆକାଶରେ ଉଡ଼େ, ଉଚ୍ଚରେ ଥାଇ ଶିକାର ଖୋଜେ, ଗୋଟେ ଛେଳିକୁ ବି ନେଇ ଉଡ଼ିପାରେ। ଛେଳିକୁ ନେଇକି ଉଡ଼ିପାରେ? ଆକାଶରେ ଥାଇ ଉଡ଼େ। କଟ୍ କଟ୍ କଟ୍, ଆଉଥରେ। ଆକାଶରେ ଉଡ଼େ, ଉଚ୍ଚରେ ଥାଇ ଶିକାର ଖୋଜେ, ଗୋଟେ ଛେଳିକୁ ବି ନେଇ ଉଡ଼ିପାରେ। କହିପାରିବ ସେ କିଏ? ଏତେ କୋଶ୍ଚିନ୍। ଆକାଶରେ ଉଡ଼େ। ଆକାଶରେ କିଏ ଉଡ଼େ? ଉଚ୍ଚରେ ଥାଇ ଶିକାର ଖୋଜେ, ଆଉ ଗୋଟେ ଛେଳିକୁ ବି ନେଇକି ସେ ଉଡ଼ିପାରେ। ଛେଳି ତ ଭାରି ଓଜନ। ହୁଁ, ତାକୁ ବି ନେଇ ସେ ଉଡ଼ିପାରେ। ପବନ? ନାଇଁ। ଆଉ? ଗୋଟେ ଚଢ଼େଇର ନାମ। ଚଢ଼େଇ, ଶାଗୁଣା? ଶାଗୁଣା ମଲା ଲୋକଙ୍କୁ ନିଏ, ଜିଅନ୍ତାକୁ ନିଏନି। ମଲା ଜୀବଜନ୍ତୁ, ଜିଅନ୍ତାକୁ ଶାଗୁଣା ନିଏ ନା ସେ, କିନ୍ତୁ ଜିଅନ୍ତା ଜୀବଜନ୍ତୁକୁ ନେଇକି ଉଡ଼ିଯାଏ। ମୁଁ କହିପାରିବି ନାହିଁ। ଚିଲ। ଚିଲ? ହୁଁ। ଓହୋ, ସେ ନେଇକି ଉଡ଼ିପାରିବ? ଝାମ୍ପି ନେଇ ପଳେଇବ, ଛୋଟ ଛୋଟ ପିଲାଙ୍କୁ ବି ନେଇଯାଏ। ସତରେ? ହଁ। ନେକ୍ସଟ ପ୍ରଶ୍ନ। ଘର ଛାତରେ ଗୁମୁରୁ ଗୁମୁରୁ ହୁଏ, ଖାଇବାକୁ ଦେଲେ ସାଇ ପଡ଼ିଶାକୁ ଡାକି ଆଣେ, ସେ କିଏ? ଘର ଛାତରେ ବସି ଗୁମୁରୁ ଗୁମୁରୁ ହୁଏ, ଘୁଙ୍ଗୁଡ଼ି ମାରେ, ଖାଇବାକୁ ଦବ ମାନେ ତା ସାହି ପଡ଼ିଶା ସମସ୍ତଙ୍କୁ ଯାଇ ଡାକି ଆଣିବ। ସାହି ପଡ଼ିଶା ବି ଅଛନ୍ତି? ହଁ, ବନ୍ଧୁ ବାନ୍ଧବ, ସାହି ପଡ଼ିଶା କୁଟୁମ୍ବ ସମସ୍ତଙ୍କୁ ଡାକି ଆଣି ଖାଇବ, ଏକୁଟିଆ ଖାଇବନି। କ'ଣ ନଉଛନ୍ତି? ପାରା? ହୁଁ। ହୁଁ। ହଉ, ଆମର ତ ସବୁ ପ୍ରଶ୍ନ ସରିଗଲା। ସରିଗଲା? ହୁଁ। ମୁଁ ସବୁ ପ୍ରଶ୍ନ ଉତ୍ତର ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟେ ଅଛି? ଅଛି? ସେ କିଏ? ଯେତେ ଦୁର୍ବଳ ହେଲେ ବି ମୁଣ୍ଡ ନୁଆଁଏ ନାହିଁ। ଭାଙ୍ଗିଯିବ ପଛେ ମୁଣ୍ଡ ନୁଆଁଇବ ନାହିଁ। ଯେତେ ଦୁର୍ବଳ ହେଲେ ବି ମୁଣ୍ଡ ନୁଆଁଇବ ନାହିଁ। ନା, ଭାଙ୍ଗିଯିବ ପଛେ ମୁଣ୍ଡ ନୁଆଁଇବ ନାହିଁ। ଏମିତି କି ଭାଙ୍ଗିଯିବ? ହୁଁ। ଭାଙ୍ଗିଯିବ ପଛେ ମୁଣ୍ଡ ନୁଆଁଏ ନାହିଁ। ବାଉଁଶ କଣି। ନା ବାଉଁଶ ନା, କଣି ସିଏ ବି ଭାଙ୍ଗିଯିବ। ଧନୁଶର ହେଇଯିବ। ହଁ, ସିଏ ନଇଁ ପଡ଼ିବ। ଏଇ ଯୋଉ କଣ, ଯୋଉ ଦୀପାବଳିରେ ଯୋଉ କଣ ଏମିତି ଏମିତି ସବୁ ନିଆଁ ଲଗେଇକି କଣ ଗୋଟେ ଟେକନ୍ତିନି, ସେଇଟା କଣ? ସେ କି କାଠି? ତମେ କେମିତି ଦେଖ? କି କାଠି ସେଟା ଗୋଟେ, ସେଟା ଗୋଟେ। କାଉଁରିଆ କାଠି। ହଁ, କାଉଁରିଆ କାଠି, ଠିକ ନା? ହୁଁ। ହଁ, ସିଏ ଭାଙ୍ଗିଯିବ। ହଉ, ସବୁ ପ୍ରଶ୍ନ ସମାପ୍ତ ହେଇଗଲା। ଉତ୍ତର ସବୁ ଦେଇଦେଲ। ଧନ୍ୟବାଦ ତାକୁ। ଆଜି ପାଇଁ ଏତିକି, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।